ଠାକୁରଙ୍କୁ ପୂଜା କରିବା କ'ଣ ନିହାତି ଆବଶ୍ୟକ? ଠାକୁରଙ୍କ ପାଇଁ କୌଣସି ପୂଜା ପାଠ କିମ୍ବା ରୀତିନୀତିର ଆବଶ୍ୟକତା ନାହିଁ। ଯେଉଁମାନେ ସଚ୍ଚୋଟତାର ସହିତ ନିଜ କାର୍ଯ୍ୟ କରନ୍ତି, ଭଲ କାମ କରନ୍ତି ଏବଂ ସମସ୍ତଙ୍କ କଲ୍ୟାଣ ପାଇଁ କାମ କରନ୍ତି, ସେମାନଙ୍କ ଉପରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଗୁରୁଜୀ, ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ ତାଙ୍କ ସାଙ୍ଗରେ କିଛି ଅମଙ୍ଗଳ ହୁଏ ନାହିଁ, କାହିଁକି? ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ପୂଜା କରେ ନାହିଁ, ତାଙ୍କୁ ମଧ୍ୟ ଭଗବାନ ଭଲ ପାଆନ୍ତି। ଭଗବାନ ପକ୍ଷପାତିତା ନୁହନ୍ତି। ଭଗବାନ କୁହନ୍ତି, ଯିଏ ନିଜର କାମ କରିବ, ଭଲ କାମ କରିବ, ତାଙ୍କ ଉପରେ ଭଗବାନ ପ୍ରସନ୍ନ ହେବେ। ଯେପରି ବୁଣିବ ସେପରି କାଟିବ। ଗୁରୁଜୀ, ଘର କାମ ହେତୁ ପୂଜା ପାଇଁ ସମୟ ମିଳେ ନାହିଁ। ଘରେ କାମ ଥାଇ ପୂଜାରେ ବସିବା ଜରୁରୀ ନୁହେଁ। କାମ କରିବା ସମୟରେ ଭଗବାନଙ୍କ ନାମ ଜପ କରିବା ଉଚିତ। ସବୁଠାରୁ ବଡ଼ ପୂଜା ହେଉଛି ନିଜର ପରିବାରର ସେବା କରିବା। ପୁତ୍ର, ସ୍ୱାମୀ, ମା, ବାପା, ପରିବାର ସମସ୍ତଙ୍କୁ ଭଗବାନ ଭାବିବା। ନିଜ ଘର ହେଉଛି ମନ୍ଦିର। ଘରେ କାହାକୁ ଅପମାନ କରି ମହାଦେବଙ୍କୁ କ୍ଷୀର ଢାଳିଲେ ଭଗବାନ ଖୁସି ହେବେ ନାହିଁ। ଗୁରୁଜୀ, ବର୍ତ୍ତମାନ କିପରି ଭଗବାନଙ୍କୁ ପାଇପାରିବା? ସତ୍ୟ ଯୁଗରେ ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ କରାଯାଇଥିଲା। ତ୍ରେତୟା ଯୁଗରେ ଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ କରାଯାଇଥିଲା। ଦ୍ୱାପର ଯୁଗରେ ଭଗବାନଙ୍କୁ ପୂଜା ଦ୍ୱାରା ପାଇଲେ। ବର୍ତ୍ତମାନ କଳି ଯୁଗରେ ତିନୋଟି ପଦ୍ଧତି ସମ୍ଭବ ନୁହେଁ, କାରଣ ଯଦି ତୁମେ ଧ୍ୟାନରେ ବସିବ, ମନ ଏଠି ସେଠି ବୁଲିବ। ଯଜ୍ଞ ଆଉ ପୂଜା ପାଇଁ ଗଲେ ଫଳ ଫୁଲରେ ମେଡିସିନ ଲାଗୁଛି। ସେଥିପାଇଁ ବର୍ତ୍ତମାନ ନାମ ଜପରେ ଭଗବାନଙ୍କୁ ପାଇପାରିବ। ଗୁରୁଜୀ, ପୂଜା କେମିତି କରିବା? ପୂଜାର ଅର୍ଥ କ'ଣ? ପୂଜାର ଅର୍ଥ ଦୁବକାଠି ଜାଳିବା କିମ୍ବା ଆରତି କରିବା ନୁହେଁ। କୁଳି କରିବା ମଧ୍ୟ ପୂଜା, ଝାଡୁ କରିବା ମଧ୍ୟ ପୂଜା, କୃଷି ମଧ୍ୟ ପୂଜା। ସମସ୍ତେ ନିଜ କାର୍ଯ୍ୟକୁ ଭଲ ଭାବରେ କରିବା ହିଁ ପୂଜା। ଅର୍ଜୁନଙ୍କ ପାଇଁ ଯୁଦ୍ଧ ମଧ୍ୟ ପୂଜା ଥିଲା। ଭଗବାନଙ୍କ ନାମ ନେଇ ନିଜ କାର୍ଯ୍ୟ କର, ତୁମର କାର୍ଯ୍ୟ ହିଁ ପୂଜା ଅଟେ। ଗୁରୁଜୀ, ମନ୍ଦିର ଯିବା କ'ଣ ନିହାତି ଜରୁରୀ? କଠିନ ପରିଶ୍ରମ କରି ଟଙ୍କା ରୋଜଗାର କରି ନିଜ ପିତାମାତାଙ୍କୁ ନୂତନ ପୋଷାକ ପିନ୍ଧାଇବା, ଭଲ ଖାଦ୍ୟ ଖୁଆଇବା ଏବଂ ସେମାନଙ୍କ ସେବା କରିବା। ଏପରି ସନ୍ତାନକୁ ପୃଥକ ଭାବରେ ମନ୍ଦିର ଯିବାର ଆବଶ୍ୟକ ନାହିଁ। ପିତାମାତାଙ୍କ ସେବା କଲେ ଭଗବାନଙ୍କ ପ୍ରାପ୍ତି ହୋଇଯିବ।